हाय नमस्कार। ମୁଁ ଆକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଆକାଶ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ କି କେମିତି ଧରାଯାଉ ଗୋଟିଏ ଲୋଡ କରିସାରିଲା ପରେ ପୁଣି ସେକେଣ୍ଡ ଥର ଲୋଡ କରିବାକୁ ଯାଇଛି, ଯେ କି ଲୋଡ ଆଣିଛି, ତ ସେ ଜାଗାରେ ଆପଣ କଣ କରିବେ ନା ଧରାଯାଉ ଆମର ଗୋଟେ ଡାଇରେକ୍ଟ ଅଲଗା ଗୋଟେ ଆରଏସଟି ଏଣ୍ଟ୍ରି କରିବେ। ତ ଅଲଗା ଆରଏସଟି ଏଣ୍ଟ୍ରି କରିକି କାଢିବେ କେମିତି ତା ପ୍ରିଣ୍ଟ, ତ ସେଇ ଜାଗା ଆପଣ କଣ କରିବା ପାଇଁ ପଡିବ ନା ଏଠି F5 ମାରିବେ। F5 ମାରିଲା ପରେ ଆପଣଙ୍କର କଣ ହବ ନା ଏଠି ଦେଖନ୍ତୁ F5 ମାରିଲା ପରେ ସେକେଣ୍ଡ ଏଠି ଲେଖିଲା କଣ ଭେହିକିଲ ନମ୍ବର, ଏଠି ଭେହିକିଲ ନମ୍ବର ଦେବେ। ଭେହିକିଲ ନମ୍ବର ଦେଲା ପରେ ଏଠି କଣ କରିବେ ନା ଭେହିକିଲ ଟାଇପ ଯେମିତି ଆପଣ F1 ମାରିକି ଏଣ୍ଟ୍ରି କରୁଥିଲେ ତ ସେଇ ଟାଇପ ର ଏଣ୍ଟ୍ରି କରିବେ। କଲା ପରେ ଏଠି କଣ କରିବେ ନା ପାର୍ଟି ନେମ ଦେବେ। ପାର୍ଟି ନେମ ଦେଲା ପରେ ଏଠି ଆଡ୍ରେସ ଦେବେ। ଆଡ୍ରେସ ଯାହା ବି ଭରିବା କଥା ଭରିବେ। ଭରିଲା ପରେ ଏଠି କଣ କରିବେ ଆଇଟମ କଣ ଆଇଟମ ସେ ନେଇଛି ସେ ଆଇଟମ ଭରିବେ। ଭରିଲା ପରେ ଏଠି ଚାର୍ଜେସ ଯେମିତି ଦେଇଥିଲା ସେମିତି ଦେବେ। ଏଠି ଏଣ୍ଟର ଦ ସେକେଣ୍ଡ ୱେଟ। ସେକେଣ୍ଡ ୱେଟ ମାନେ ହେଲା ତ ଆପଣଙ୍କର ୱେଟ ଗାଡିର ୱେଟ କେତେ, ଯେ କି ସେଇ ୱେଟ ଟା ଏଣ୍ଟ୍ରି କଲା ପରେ ତ ଏଠି କଣ ହବ ନା ଆପଣଙ୍କର ନେଟ ୱେଟ ଶୋ କରିବ। ନେଟ ୱେଟ ଶୋ କରିଲା ପରେ ଆପଣ କଣ କରିବେ ନା ସେ ଜାଗାରେ ଆପଣ ପୁଣି କଣ କରିବେ ଯେ ଡାଇରେକ୍ଟ ପ୍ରିଣ୍ଟ କରିବା ପାଇଁ ଚାହିଁବେ ତ ପି ଉପରେ କ୍ଲିକ କରିବେ। କଲା ପରେ ଏଣ୍ଟର ମାରିଦେବେ। ଏଣ୍ଟର ମାରିଲେ ଆପଣଙ୍କର କଣ ହେଇଯିବ ନେଟ ୱେଟ ଶୋ କରିଥିଲା। ଏଣ୍ଟର କଲା ପରେ ଆପଣଙ୍କର ଯାହା ବି ହଉ ଡାଟା ଦେଇଥିବେ ସେ ଡାଟା ଉପରେ ଆପଣ ପ୍ରିଣ୍ଟ ଚାହିଁଲେ କରିପାରିବେ। ଯଦି ଭିଡିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି ନମସ୍କାର, ଜୟ ଜଗନ୍ନାଥ।